राउरकेला इस्पात कारखाना रे मे चार तारिख दिन एक पुरस्कार वितरण उत्सव समेत जातीय अग्निशम सेवा सप्ताह पालन समाप्ति पाँच कारखानार गोपबन्धु प्रेक्षालयर आयोजित उद्पनी आरएसपिर भारप्राप्त निर्देशक श्री अतनु भौमिक मुख्य अतिथि रूपले जोदिले अन्य मध्य विभाग र निर्वाही निर्देशक श्री एसआर सूर्यवंशी चिकित्सा स्वास्थ्य स्वास्थ्यसेवा विभाग निर्वाह निर्देशक

अग्निकाण्ड जन घटु क्षय कतिहाकि घर ठु आरम्भकरी कर्मक्षेत्र पर्यन्त जीवन र प्रत्येक उपरे से गुरुत्व आरोप करथिले शून्य अग्नि दुर्घटना ओ शून्य क्षति पाइ एसओपी एसएमपी अवधारणा पालन ओ पीपी व्यवहार समेत सविशेष सा अग्नि अग्निर्वापक ज्ञान कौशल उपरे अवगत हेबा पाइ से जोर सोरे चलित आर्थिक वर्षर आह्वानमूलक उत्पादन लक्ष्य लक्ष्यको दृष्टिले रखी सक्रिय प्रतिरोधमूलक पदक्षेप ग्रहण पूर्वक उत्पादन श्रृंखलार अनवरता बजार र सहायता प्रदान से अग्निशम सेवा विभाग को आह्वान श्री गरिसूर्यवशी अग्निपरक्षा सर्प उद्धार जरूरी जरुरीकालीन परिचालना काजा अग्निशम विभाग उद्यम को प्रशंसा गरि एक छोट अग्निकणा आग्नेगिरीर रूप धारण कलाबे देश र जीवन ओ सम्पत्ति बञ्चापू अग्निशम विभाग र अधिक आवश्यक हुँदै अग्निसुरक्षा से समस्त सचेतन हेप जोर दबा प्रभावशा अग्नि नियन्त्रण प्रति सर्वदा सजग रु अग्निशम सेवा विभागको अनुरोध गरिाक्तर होता अग्निशम द्वारा अग्निशम कर्मचारी शारीरिक फिटनेस ଉପରେ ଗୁରୁତ୍ୱ ପ୍ରଦାନ ପୂର୍ବକ ଏହି ସପ୍ତାହ ପାଳନ ଅବସରରେ ସନ୍ତରଣ ଭଲିବଲ୍ ଓ ଦୌଡ଼କୁଦ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାର ଉଚ୍ଚ ପ୍ରଶଂସା କରିଥିଲେ ଆଇଜି ଏଚ୍ ବିଭାଗ ଦ୍ୱାରା ଆୟୋଜିତ ରକ୍ତଦାନ କାର୍ଯ୍ୟକ୍ରମର ମଧ୍ୟ ସେ ପ୍ରଶଂସା କରିଥିଲେ ଶ୍ରୀ ବେହୁରିଆ ନିଜର ବକ୍ତବ୍ୟରେ ପ୍ରତିଷ୍ଠାନରେ ଏକ ଦୃଢ଼ ଅଗ୍ନି ସୁରକ୍ଷା ସଂସ୍କୃତିର ମହତ୍ଵ ଉପରେ ଗୁରୁତ୍ୱାରୋପ କରିଥିଲେ से मध्य अग्नि सग्निसुरक्षा सचेतनता प्रस्तुति विशेष जोर उप अतिथि मेसराञ्चल विद्यालयर छ स्पट क्षेत्र क्षेत्रले तथा कर्मचारी अनुष्ठित विभिन्न प्रतियोगिता जथा फायर ड्रिल अग्निशम ओ साधारण कर्मचारी सन्तरू आथलेटिक प्रबंध स्लोगान हाउसकिपिङ निमन्त विजेता पुरस्कृत गरिचारकमी ए ସପ୍ତାହବ୍ୟାପୀ କାର୍ଯ୍ୟକଳାପକୁ ସମନ୍ୱୟ କରିବାରେ ସାହାଯ୍ୟ କରିଥିବା ବ୍ୟକ୍ତିବିଶେଷ ତଥା ଆୟୋଜିତ ରକ୍ତଦାନ ଶିବିରରେ ପନ୍ଦର ୟୁନିଟ୍ ରକ୍ତଦାନ କରିଥିବା ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ସେ ସମ୍ମାନିତ କରାଯାଇଥିଲା ଏହି କାର୍ଯ୍ୟକ୍ରମ ଜାତୀୟ ସଙ୍ଗୀତ ପରିବେଷଣ ସହିତ ବିଶିଷ୍ଟ ଅତିଥିମାନଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ଜଳନ ସହ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମରେ ଏକ ପ୍ରେରଣାଦାୟୀ ଅଗ୍ନିଶମ ସେବା ସଙ୍ଗୀତ ପ୍ରଦର୍ଶିତ ହେବା ସହ ସପ୍ତାହବ୍ୟାପୀ କାର୍ଯ୍ୟକଳାପ ଉପରେ ଏକ ସଂକ୍ଷିପ୍ତ ବିବରଣୀ ଉପସ୍ଥାପନ କରାଯାଇଥିଲା ପ୍ରାରମ୍ଭରେ ଅଗ୍ନିଶମ ସେବା ବିଭାଗର ଜିଏମ୍ ଶ୍ରୀ ଜେ ବି ପଟ୍ଟନାୟକ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଜଣାଇଥିବା ବେଳେ ବିଭାଗର ଡିଜିଏମ୍ ଶ୍ରୀ ପି ଏସ୍ ଠାକ୍ରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ ବିଭାଗର ଏଜିଏମ୍ ଶ୍ରୀ ଏମ୍ଆଇ ଶଙ୍କୁଶାରେ ଉକ୍ତ ଉତ୍ସବର ପରିଚାଳନା କରିଥିଲେ ଦକ୍ଷତା ଏବଂ ସ୍ୱଚ୍ଛତା ବୃଦ୍ଧି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାରା ମେ ତିନି ତାରିଖରେ ଏକ ନୂତନ ପଦକ୍ଷେପର ଶୁଭାରମ୍ଭ କରାଯାଇଛି କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କାର୍ଯ୍ୟ ନିର୍ବା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏସ୍ ଆର୍ ସୂର୍ଯ୍ୟବଂଶୀ ଠିକା ଶ୍ରମିକମାନଙ୍କର ମିଆଦପୂର୍ଣ୍ଣ ପାସ୍ର ନିରବଚ୍ଛିନ୍ନ ଫେରସ୍ତ ପାଇଁ ଅନଲାଇନ୍ କଣ୍ଟ୍ରାକ୍ଟର ଲେବର ম্যানেজমেন্ট সিষ্টমর উদ্ঘাটন করে এই অবসরের বহু সিজিএম বিভাগ মুখ্য এবং বরিঠ অধিকারী উপস্থিত লে উল্লেখযোগ্য যে নূতনভাবে কার্যকারী হয়েবস্থা অনুযায়ী কেন্দ্রীয় শিল্প সুরক্ষা বল সিআইএসএফ দ্বারা টিকা শ্রমিক সুপরভাইজর এবং ড্রাইভর মানুষ দিয়ে যাই পাস সুচারু রূপে পরিচালিত হেউছি এই পাসগুক আর্ এসপি পরিসর মধ্যে কার্যকারী করা দিয়া যাই ଯାହାର ନିର୍ଦ୍ଦିଷ୍ଟ ସମୟ ସୀମାର ପରିସମାପ୍ତି ପରେ ଏହାକୁ ପୁଣି ଫେରସ୍ତ କରିବାକୁ ପଡ଼ିଥାଏ ଆର୍ଏସ୍ପିର ସିଏଣ୍ଡ ଆଇ ଟି ବିଭାଗ ଦ୍ୱାରା ଉନ୍ନତ ଜ୍ଞାନକୌଶଳରେ ବିକଶିତ ଓ ସି ଏଲ୍ଏମ୍ଏସ୍ ସି ଆଇ ଏସ୍ ଏଫ୍ ପାସ୍ ସିଷ୍ଟମ୍ ମାଧ୍ୟମରେ ପାସ୍ ଫେରସ୍ତର ଏକ ନିରନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି ଠିକାଦାରମାନେ ଏବେ ବିନା କୌଣସି ଅସୁବିଧାରେ ଇନଭ୍ୟାଲିଡ୍ ପାସ୍ କିମ୍ବା ସମ୍ପୂର୍ଣ୍ଣ ଆସାଇନ୍ମେଣ୍ଟ ସହିତ ଜଡ଼ିତ ଥିବା ପାସ୍ ଦାଖଲ କରିପାରିବେ ନୂଆ ପାସ୍ କିମ୍ବା ନୋ ଡିମାଣ୍ଡ ସାର୍ଟିଫିକେଟ୍ ପ୍ରଦାନ ପାଇଁ ଏହା ଏକ ସୁଗମ ପ୍ରକ୍ରିୟା ଆବଶ୍ୟକୀୟ କାଗଜପତ୍ର ଦାଖଲରେ ଠିକାଦାରମାନଙ୍କୁ ଏକ ସ୍ୱୀକୃତି ରସିଦ ପ୍ରଦାନ କରାଯାଇଥାଏ ଯାହା ପ୍ରତ୍ୟେକ ପଦକ୍ଷେପରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱକୁ ସୁନିଶ୍ଚିତ କରିଥାଏ ଏହି ସିଷ୍ଟମ୍ ଠିକାଦାରଙ୍କ ଅଧୀନରେ ଥିବା ସମସ୍ତ ପାସ୍ ଉପରେ ସହଜ ତଦାରଖ କରିବାକୁ ସକ୍ଷମ ହୋଇଥାଏ ଯାହା ଉଭୟ ସିଆଇଏସ୍ଏଫ୍ ଏବଂ କଣ୍ଟ୍ରାକ୍ଟରଙ୍କ ପାଇଁ

ଗ୍ରହଣ ପାଇଁ ଆର୍ଏସ୍ପିର ପ୍ରତିବଦ୍ଧତାକୁ ସୂଚିତ କରୁଛି ଉକ୍ତ ଓ ସିଏଲ୍ଏମ୍ଏସ୍ର ଶୁଭାରମ୍ଭ ସହିତ ଆର୍ଏସ୍ପି ଠିକାଶ୍ରମିକ ପରିଚାଳନାରେ ଏକ ନୂତନ ମାନକ ସ୍ଥିର କରିଛି ଯେଉଁଥିରେ ବର୍ଦ୍ଧିତ ଦକ୍ଷତା ଏବଂ ଉତ୍ତର ଦାୟିତ୍ୱ ରହିଛି ସେଲ୍ ରାଉରକେଲା ଇସ୍ପାତ କାରଖାନାର ରିଫ୍ରାକ୍ଟୋରୀ ବିଭାଗର ଏଜିଏମ୍ ଶ୍ରୀ ସମ୍ପଦ ମିଶ୍ର ଏବଂ ବ୍ଲାଷ୍ଟେଜ ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ଶ୍ରୀ ଅଭିଷେକ କୁମାର ମିଶ୍ରଙ୍କୁ ନେଇ ଗଠିତ

ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ସକ୍ଷମ ଦୁଇ ହଜାର ତେଇଶ କୁଇଜ୍ର ବିଜେତା ହୋଇଥିବା ବେଳେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର ଦଳ ଦ୍ୱିତୀୟ ରନର୍ସଅପ୍ ହୋଇଥିଲା ସେଲ୍ର ସମସ୍ତ ୟୁନିଟ୍ ଗୁଡ଼ିକରୁ ସମୁଦାୟ ବାରଟି ଟିମ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ କାର୍ମିକ ସିଆଇସି ତଥା ଏଚ୍ଆର୍ଡି ବିଭାଗର ଜିଏମ୍ ଇନ୍ଚାର୍ଜ ଶ୍ରୀ ସବ୍ୟସେଚୀ ଦତ୍ତ ଏହି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ सूचना बिजनेस क्विज क्षेत्र रे जातीय स्तर पुरस्कार एवं प्रशंसा एही जोडी इस्पात सहरको मध्य पुरस्कार सहित आज सम्वाद समाप्त करूछु नमस्कार